ମୋ ପଛରେ ଦେଖନ୍ତୁ, ମୁଁ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି। ବର୍ତ୍ତମାନ ତାଙ୍କର ଦ୍ୱାରପିଠା ନୀତି ହେଇଯାଇଛି, ଆମ ପାଖରେ ରହିଛନ୍ତି। ଯୋଉ ଦ୍ୱାରପିଠାରୁ ଯୋଉ ଆସିଛନ୍ତି ସେବାସୀ ମା ସେବାସୀ, ସିଏ ମଧ୍ୟ ରହିଛନ୍ତି। ଯୋଉ ଠାକୁରଙ୍କର ଯୋଉ ଜଗନ୍ନାଥ ରହିଛନ୍ତି, ଖଣ୍ଡପ୍ରଭା ଜଗନ୍ନାଥ 1720ରୁ 1730 ମସିହାରୁ ଏ ଜଗନ୍ନାଥ ସେଠି ସ୍ଥାପିତ ହୋଇଛନ୍ତି। ପାଖାପାଖି 300 ବର୍ଷ ଉର୍ଦ୍ଧ ହେଇସାରିଲେଣି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା। ଇଏ ଯୋଉ ଜଗନ୍ନାଥ ଆମର ପତିତ ପାବନ ନାମରେ ନାମିତ ହୋଇଛନ୍ତି, ପୁରୀରୁ ଏ ଜଗନ୍ନାଥ ଆସିଛନ୍ତି। ପୁରୀରୁ ଯୋଉ ଆସିଛନ୍ତି, ଯୋଉ ନବକଳେବର ପରେ ହଉଛି ଠାକୁର ମାନ ଠାକୁରଙ୍କୁ ପାତାଳି ଦିଆଯାଏ। ଇଏ କୋଇଲି ବୈକୁଣ୍ଠରୁ ଆମ ଖଣ୍ଡପଡ଼ାର ରାଜା ଭ୍ରମରବର ରାୟ ଏଠିକି ଜଗନ୍ନାଥଙ୍କୁ ଏଠିକି ଆଣିଥିଲେ। ଖଣ୍ଡପଡ଼ାରୁ ଜଗନ୍ନାଥ ରହିଛନ୍ତି, କେନ୍ଦ୍ରାପଡ଼ାରେ ରହିଛନ୍ତି ବଳଭଦ୍ର, ଏବଂ ବାରିପଦାରେ ରହିଛନ୍ତି ସୁଭଦ୍ରା। ଏଇ ତିନି ମୂର୍ତ୍ତି ଯେହେତୁ ଖଣ୍ଡପଡ଼ାରେ ଜଗନ୍ନାଥ, କେନ୍ଦ୍ରାପଡ଼ାରେ ବଳଭଦ୍ର, ଏବଂ ବାରିପଦାରେ ରହିଛନ୍ତି ସୁଭଦ୍ରା, ଏ ରହି ସେଇ ପ୍ରତିଷ୍ଠିତ ଠାକୁର ରହିଛନ୍ତି, ଯିଏକି ପତିତ ପାବନ ଆମ ପାଖରେ ରହିଛନ୍ତି ପୂଜକ। ସିଧାସଳଖ ଆମେ ସେ ପୂଜକଙ୍କ ସାଙ୍ଗରେ କଥା ହେବା। ପ୍ରକୃତରେ ଜଗନ୍ନାଥଙ୍କର ଯୋଉ ଇତିହାସ ରହିଛି ଏବଂ ତାଙ୍କର ନୀତିକାନ୍ତି, ଏ ସମ୍ପର୍କ ସିଧାସଳଖ ଆମେ ଯୋଉ ନନା ରହିଛନ୍ତି ତାଙ୍କ ସାଙ୍ଗରେ ଆମେ କଥା ହେବା। କ'ଣ ଆଜ୍ଞା କହିବେ? ଠାକୁରଙ୍କର ନୀତିକାନ୍ତି ଆଉ ଜଗନ୍ନାଥ ଆମର ଯୋଉ ଆସିଛନ୍ତି, କେବେଠୁ ପ୍ରତିଷ୍ଠିତ ହୋଇଛନ୍ତି, ଠାକୁରଙ୍କର କ'ଣ ନୀତିକାନ୍ତି ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ। ଇଏ ହେଲେ ପ୍ରଭୁ ଜଗନ୍ନାଥ, ଇଏ ପୁରୀରୁ ଆସିଛନ୍ତି। ଇ ମହାପ୍ରଭୁଙ୍କର ପାଖାପାଖି 350 ବର୍ଷର ଇଏ ଠାକୁର, ତାଙ୍କର ନବକଳେବର ନାହିଁ, ଯେହେତୁ ଇଏ ପୁରାତନ ମାନେ ପ୍ରଥମ ଆମର ପୁରୀ ଗଜପତି ମହାରାଜ ଭ୍ରମରବର ରାୟଙ୍କୁ ଉପହାର ହିସାବରେ ଜଗନ୍ନାଥ ପ୍ରଦାନ କରିଥିଲେ। ତ ସେଥିପାଇଁ ଏ ଜଗନ୍ନାଥ କେନ୍ଦ୍ରାପଡ଼ାରେ ଅଛନ୍ତି ବଳଭଦ୍ରଜୀଉ, ଆଉ ବାରିପଦାରେ ଅଛନ୍ତି ସୁଭଦ୍ରା ମା, ଆଉ ଖନପଡ଼ାରେ ହେଲେ ସ୍ୱୟଂ ଜଗନ୍ନାଥ। ଇଏ ତିନି ଠାକୁର ତିନି ଜାଗାକୁ, ତିନି ରଜ ବିଭିନ୍ନ ଜାଗାକୁ ନେଇଯାଇଛି। ତାଙ୍କର ବହୁତ ମାନେ ଆକାଂକ୍ଷା, ବହୁତ ପୁଣ୍ୟ ଲାଭ, ବହୁତ ଭକ୍ତ ଆସୁଛନ୍ତି, ବହୁତ ଶ୍ରଦ୍ଧାଳୁ। ଯେହେତୁ ପୁରାତନ ପ୍ରଥମ ପୁରୀର ପ୍ରଥମ ନବକଳେବରର ଇଏ ଠାକୁର, ତାଙ୍କର ବ୍ରହ୍ମ ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଉ ଆଉ କ'ଣ ସିଧା ମାନେ ଠାକୁର ପୁରୀ ନୀତିକାନ୍ତି ଅନୁସାରେ ଏଠି କେମିତି ଠାକୁରଙ୍କର ନୀତିକାନ୍ତି କେମିତି କରାଯାଏ, ଆଉ ଠାକୁର ପୁରୀର ଯୋଉ ଜଗନ୍ନାଥ ମନ୍ଦିର ର ଯୋଉ ମ୍ୟାପ୍ ରହିଛି ସେଇ ଅନୁସାରେ ମଧ୍ୟ ଖଣ୍ଡପ୍ରଭା ଜଗନ୍ନାଥ ମନ୍ଦିରର ମ୍ୟାପ୍ ରହିଛି, ଏଠି ଯୋଉ ନୀତିକାନ୍ତି ନୀତିକାନ୍ତି କିଭଳି ଭାବରେ କରାଯାଉଛି ଠାକୁରଙ୍କୁ? ଜଗନ୍ନାଥଙ୍କର ଏବେ ସକାଳୁ ଆମର ପହଡ଼ ପିଠା ଆରମ୍ଭ ହେଇଯାଇଛି, ତାପରେ ଆମର ମଙ୍ଗଳା ଆଳତୀ ଆରମ୍ଭ ହେବ। ମଙ୍ଗଳା ଆଳତୀ ପରେ ଆମର ଜଗନ୍ନାଥଙ୍କର ଅବକାଶ ନୀତି, ଅବକାଶ ନୀତି ପରେ ପ୍ରଭୁଙ୍କର ବସ୍ତ୍ର ଲାଗି ହେବ। ବସ୍ତ୍ର ଲାଗି ପରେ ବଲ୍ଲଭ ଭୋଗ, ତ ଆମର ନିଶଙ୍କୁଡ଼ି ଭୋଗ, ତ ସେଥିପାଇଁ ନିଶଙ୍କୁଡ଼ି ଭୋଗ ବି ରହିବ। ତାପରେ ଭକ୍ତମାନେ ସମସ୍ତେ ଶ୍ରଦ୍ଧାଳୁ ଦର୍ଶନ କରିବେ। ଇଏ ହେଲା ସକାଳର ନୀତି। ଠାକୁରଙ୍କର ଯୋଉ ସକାଳର ନୀତି ଆପଣ କହୁଥିଲେ, ଏଇଟା କ'ଣ ଦୈନିକ ନୀତି ନା କେମିତି ପୂଜା ପାର୍ବଣ ଏଇ ସମୟରେ ହେଉଛି ଏ ନୀତି କାନ୍ତି? 365 ଦିନର ନୀତି। ଏ ସବୁଦିନ ଭୋର 5ଟାରୁ ଆମର ମଙ୍ଗଳା ଆଳତି ହେଇଯାଏ। ମଙ୍ଗଳା ଆଳତି ପରେ ତାପରେ ଦୈନନ୍ଦିନ ସକାଳର ନୀତିକାନ୍ତି, ଧୂପ, ମଧ୍ୟାହ୍ନ ଧୂପ, ତାପରେ ପହଡ଼, ଆଉ ସନ୍ଧ୍ୟାବେଳ ଦୀପ ନୀତି କେମିତି କ'ଣ ସମାପନ କରାଯାଏ? ଆଳତି 5ଟାରେ ଆମର ମନ୍ଦିର ଦ୍ୱାର ଫିଟାଯାଏ। 5ଟାରେ ତାପରେ ଆସିବେ ସେବାସୀ ମାନେ, ସମସ୍ତେ ଆସିକିରି ଏକଜୁଟ ହେଇକିରି ଠାକୁରଙ୍କର ବନକ ଲାଗି ବେଶ ହବ। ବେଶ ସରିଲା ପରେ ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ପରେ ରାତି ଧୂପ, ମଧ୍ୟାହ୍ନ ଇଏ ଧୂପ, ବଡ଼ ସିଂହାର ଚତୁର୍ଥ, ଏମିତି ପୁରୀର ରୀତିକୀତି ଅନୁଯାୟୀ ଆମ ଖଣ୍ଡପଡ଼ା ମନ୍ଦିରରେ ସବୁ ନୀତିକାନ୍ତି ହେଉଛି। ପାଖାପାଖି ଯୋଉ ଠାକୁରଙ୍କର ନୀତିକାନ୍ତି କରିବା ପାଇଁ କେତେ ସେବାସୀ ଏଠି ମାନେ ରହିଛନ୍ତି? ପାଖାପାଖି ଆମର 60ରୁ 70 ଲୋକ ଅଛନ୍ତି ସେବାୟତ, ସମସ୍ତଙ୍କର ପାଳି ଅନୁଯାୟୀ ଆସିକିରି କାମ ତୁଲେଇକିରି ଯାଉଛନ୍ତି। ପାଳି ଅନୁସାରେ କହୁଛନ୍ତି, ଆପଣଙ୍କର ବର୍ତ୍ତମାନ ପାଳି ଚାଲିଛି, ଆପଣଙ୍କର ଏମିତି କେତେ ଦିନ ପାଳି ଚାଲିବ? ପୁଣି ଆଉ ଯୋଉ ପାଳି କେତେ ଦିନ ଏମିତି ପାଳି ଚେଞ୍ଜ କରାଯାଉଛି? ଆମର ପାଖାପାଖି 15 ଦିନ ଲେଖେ ପାଳି ରହୁଛି। 15 ଦିନ ଏଇଟା ଚାଲିଲା ଧନୁସଙ୍ଗ, ଇଏ ଅମାବାସ୍ୟା ବକୁଳ ଅମାବାସ୍ୟାରେ ଆମ ପାଳି ସରିଯିବ, ତାପରେ ନେକ୍ସଟ ପାଳିଆ ଆସିକି ତାଙ୍କର ଯୋଗାଯୋଗ ହୁଏ। ଠାକୁରଙ୍କର ବର୍ତ୍ତମାନ ଯୋଉ ନୀତିକାନ୍ତି ଆଉ ତାଙ୍କର ଯୋଉ ଭୋଗ,
ଯଦି ଭୋଗ କଥା ଆମେ ଆଲୋଚନା କରି ଯେମିତି ପୁରୀ ଶ୍ରୀମନ୍ଦିରରେ ମହାପ୍ରସାଦ ହେଉଛି, ଏଠି ଠାକୁରଙ୍କର ସେଇଭଳି ଭାବରେ କ'ଣ କେଭଳି ଭାବରେ ଭୋଗ ଆମର ଦୈନନ୍ଦିନ ରୀତି ମହାପ୍ରଭୁଙ୍କର ମହାପ୍ରସାଦ ତିଆରି ହେଉଛି, ଆଉ ଏ ମହାପ୍ରସାଦ ଯିଏ ଅର୍ଡର ଦେଉଛନ୍ତି ତାଙ୍କ ପାଇଁ ଆମେ ବନେଇକି ଦେଉଛୁ, ଆଉ ପାଖାପାଖି 20ରୁ 25 ଥାଳି ବିକ୍ରି ବି ହେଉଛି ଆମର ଜଗନ୍ନାଥ ମନ୍ଦିରରେ। ଏ ଯୋଉ ମହାପ୍ରସାଦ ପରେ ଠାକୁରଙ୍କର ଆଉ ଯୋଉ ବାଳ ଭୋଗ ରହୁଛି, ଅନ୍ୟାନ୍ୟ ଯୋଉ ଆଉ ସବୁ ଆନୁଷଙ୍ଗିକ ଯୋଉ ଭୋଗ, ସେ ଯୋଉ କେମିତି କ'ଣ କରାଯାଉଛି? ଆମର ଭକ୍ତ ଯେଉଁମାନେ ଭୋଗ ଧରିକି ଆସିଲେ ତାଙ୍କର ବି ଭୋଗ ବଢ଼ିପାରିବ, ଆଉ ଏଇଠି ଜଗନ୍ନାଥଙ୍କର ନିଶଙ୍କୁଡ଼ି ଭୋଗ, କୁରୁମା, କାକେରା, ଜଗନ୍ନାଥ ବଲ୍ଲଭ ଇତ୍ୟାଦି ଅନେକ ଜିନିଷ ଭୋଗ ବିକ୍ରି ହେଉଛି। ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି କରିବା ପାଇଁ ଅଛନ୍ତି, କେତେ ବର୍ଷ ହେଲା ଆପଣ ବର୍ତ୍ତମାନ ଯୋଉ ଠାକୁରଙ୍କ ନୀତିକାନ୍ତିରେ ଆପଣ କେତେ ବର୍ଷ ହେଲା ନିୟୋଜିତ ହୋଇଛନ୍ତି? ଆମେ ପାଖାପାଖି ଆମର ଜେଜେବାପା ଅମଳରୁ ସମସ୍ତେ ବଂଶର ପରାକ୍ରମ, ଯେମିତି ରାଜାଙ୍କ ବଂଶ ଯେମିତି ଆଗକୁ ଆଗକୁ ବଢି ଚାଲିଛି, ଆମର ବି ସେମିତି ବଂଶର ପୁରାତନ ଆମେ ସେବକ ହେଇକି ଅଛୁ ଜଗନ୍ନାଥ ମନ୍ଦିରରେ। ଠାକୁର ଦେଖୁଛୁ ଆମ ଜଗନ୍ନାଥଙ୍କର ବିଭିନ୍ନ ଏ ଯୋଉ ନବଗ୍ରହ ଏଠି ଚିତ୍ର ହେଇଛନ୍ତି, ମତେ କୁଟି ମାନେ କୁଟିକମ ଠାକୁରଙ୍କ ପାଇଁ ବହୁତ ଯୋଉ ହେଇଛି, ତ ପାଖାପାଖି ଯୋଉ ଆମେ ଯଦି ସିଧାସଳଖ କଥା ହେବା, ଯୋଉ ଜଗନ୍ନାଥ ମନ୍ଦିର ପ୍ରକୃତରେ କେତେ ବର୍ଷ ହେଲା ଏଠି ହେଇଛନ୍ତି, ଆଉ ମାନେ କୋଉ ରାଜା ଏଠି ଆଣିଛନ୍ତି? ଆମର ଇଏ ରାଜା ଆଣିଛନ୍ତି, ପ୍ରଥମେ ଆମର ଖଣ୍ଡପଡ଼ା ଗଡ଼ଜାତରେ ପ୍ରଥମେ ବାଲୁଙ୍କେଶ୍ୱର ମଙ୍ଗରାଜ ଗୋଟେ ଷ୍ଟାର୍ଟ ହେଇଛି ଏଇ ଖଣ୍ଡପଡ଼ା, ତ ପ୍ରଥମେ ଜଗନ୍ନାଥଙ୍କୁ ବନମାଳୀ ସିଂ ମରଦରାଜ ପୁରୀରୁ ଆଣିଥିଲେ, ତାପରେ ନଟବର ସିଂ ହରିହର ସିଂ ଏମିତି ପିଢ଼ି ପରେ ପିଢ଼ି ଅନୁଯାୟୀ ଏଇ ମନ୍ଦିର ତିଆରି ହେଇଛି। ତା ପୁରାତନ ଯେହେତୁ ମନ୍ଦିର, ଇଏ ତ ଜଣଙ୍କ ରାଜାଙ୍କର ମନ୍ଦିର ନୁହଁ, ତ ଅନେକ ରାଜା ଏଇ ମନ୍ଦିରକୁ ନିର୍ମାଣ ଘଟଣା କରିଛନ୍ତି। ଆଉ ଖଣ୍ଡପଡ଼ାର ଅନେକ ଇତିହାସ ବି ରହିଛି, ଆଉ ଯଦିକ ପର୍ଯ୍ୟଟନ ଦେଖିବାକୁ ହେଲେ ଟୁରିଜିମ୍ ପ୍ଲେସ୍ ବହୁତ ଏଇଟା ଆମର ମାନ୍ୟତା ଦିଆଯାଇଛି, ତ କେମିତି ଆମେ ଜଗନ୍ନାଥ ମନ୍ଦିର ଉନ୍ନତି କରିପାରିବା ସେଇଟା ସମସ୍ତଙ୍କର କର୍ତ୍ତବ୍ୟ ଆଉ। ବର୍ତ୍ତମାନ ଠାକୁରଙ୍କର ଦ୍ୱାରପିଠା ନୀତି ହେଇଯାଇଛି, ପୁଣି ଠାକୁରଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଉ ନୀତିକାନ୍ତି ରହିଛି, ଆ ପରେ ପରେ କ'ଣ କ'ଣ ନୀତିକାନ୍ତି କରାଯିବ ଠାକୁରଙ୍କର? ଜଗନ୍ନାଥଙ୍କର ଇଏ ହେଲେ ଘୋଡ଼ଲାଗି ବେଶ, ଏଇ ଘୋଡ଼ଲାଗି ବେଶରେ ଆମର ପୌଷ ମାସ ଷଷ୍ଠୀରେ ଇଏ ଏଇ ଘୋଡ଼ଲାଗି ବେଶ ଆରମ୍ଭ ହୋଇଥାଏ, ତ ଆକୁ ଆମେ କାଲି ସଂକ୍ରାନ୍ତି, ତ କାଲିଠୁ ପହିଲି ଭୋଗ ଆରମ୍ଭ ହେବ ଜଗନ୍ନାଥଙ୍କର, ତ ଯେହେତୁ ସେଥିପାଇଁ ଜଗନ୍ନାଥଙ୍କ ଯେହେତୁ ପହିଲି ଭୋଗ ସୂର୍ଯ୍ୟ ଉଦୟ ପୂର୍ବରୁ ଜଗନ୍ନାଥ ଖାଇକି ରହିବେ, ମାନେ ଜଲ୍ଦି ଧୂପଟା ହେଇଯିବ, ସେ ଅନୁଯାୟୀ ରୀତିନୀତି ତା ପୂର୍ବରୁ ରାତି 4ଟାରୁ କାମ ଆରମ୍ଭ ହୋଇଯିବ। ପହିଲି ଭୋଗ ନୀତି, କିଛି ପହିଲି ଭୋଗ ନୀତି, ଇଏ ଏବେ କେବେଠାରୁ କେତେ କେତେ ଦିନ ପର୍ଯ୍ୟନ୍ତ ପହିଲି ଭୋଗ କଥା ଚାଲିବ? ଆମର ଏଇ ପହିଲି ଭୋଗ ଧନୁ ସଂକ୍ରାନ୍ତି, ଆଉ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଯାଇକି ପହିଲି ଭୋଗ ଅନୁଷ୍ଠିତ ହେବ। ଠାକୁରଙ୍କର ଯୋଉ ପହିଲି ଭୋଗ, ଯୋଉ ପହିଲି ଭୋଗ ଯୋଉ ଆରମ୍ଭ ହେବ, ଠାକୁର କେତେବେଳେ ପହିଲି ଭୋଗ ଲାଗୁ ହେବେ, ତାପରେ ପହିଲି ଭୋଗ ପରେ ପୁଣି ଠାକୁରଙ୍କର ଯୋଉ ଅନ୍ୟାନ୍ୟ ଯୋଉ ଭୋଗ କେମିତି କରାଯିବ? ଜଗନ୍ନାଥଙ୍କର ପହିଲି ଭୋଗଟା ହେଲା ଏଇ ମାସଟା ଆଗ ପୁରା ନିର୍ଦ୍ଧିତ, ମାନେ ଯେହେତୁ ଶୀତର ପ୍ରଭାବ ଯେହେତୁ ବହୁତ ମାତ୍ରାରେ ରହିବ, ଲକ୍ଷ୍ମୀ ସାଆନ୍ତାଣୀ ପଳେଇଥିବେ ତାଙ୍କ ବାପା ଘରକୁ, ତ ସେଇ ହିସାବରେ ଜଗନ୍ନାଥଙ୍କର ତାଙ୍କ ମାଆ ଯଶୋଦା, ତ ସିଏ ରୋଷେଇ କରିକି ହିଁ ଦିଅନ୍ତି, ମୋ ପୁଅ ଜଲ୍ଦି ଖାଇବ କେମିତି, ତ ସେଥିପାଇଁ ସେ ଭୋର ସୂର୍ଯ୍ୟ ନ ଉଦୟ ହେବାରୁ ମୋ ପୁଅ କେମିତି ଖାଇକି ବସିବି, ଯେହେତୁ ରାତିରୁ ଜଲ୍ଦି ଖାଇସାରିଥିବେ ଅତ୍ୟଧିକ ଭୋକ ହବ ଜଗନ୍ନାଥଙ୍କୁ, ତ ସେଇ ହିସାବରେ ଜଗନ୍ନାଥଙ୍କୁ ଆମେ ପହିଲି ଭୋଗ ହିସାବରେ ସକାଳ ସୂର୍ଯ୍ୟ ଉଦୟରେ ଜଗନ୍ନାଥଙ୍କର ପହିଲି ଭୋଗ ହବ, ଆଉ ତାପରେ ଅନ୍ୟ ଅନ୍ୟ ଭକ୍ତଙ୍କର ଯେମିତି ପୂଜା ହେବା କଥା ତାପରେ ପରେ ହବ। ଆପଣ କହୁଛନ୍ତି ପହିଲି ଭୋଗ ପରେ ଅନ୍ୟାନ୍ୟ ଯୋଉ ଭୋଗ, ପୁଣି କ'ଣ ଏଇ ଶଙ୍ଖୁଡ଼ି ଭୋଗ କରାଯିବ ଠାକୁରଙ୍କ ପାଖରେ, ନା ଆଉ କ'ଣ ଭୋଗ କରାଯିବ? ଭୋଗ ଥରେ ହବ, ତ ଯିଏ ଭକ୍ତ ବାହାରୁ ଭୋଗ ଧରିକି ଆସିଥିଲା ତ ନିହାତି ଭାବରେ ପୂଜା ବି ହେଇପାରିବ। ସିଧାସଳଖ ନନା ପ୍ରତିଜ୍ଞା ରଖୁଥିଲେ ଠାକୁରଙ୍କର, ଆଉ କିଭଳି ଭାବରେ ପୂଜା ଠାକୁରଙ୍କର ନୀତିକାନ୍ତି କିଭଳି ହେଉଛି, ଆଉ ଠାକୁରଙ୍କର ଯୋଉ ମାନେ 1620 ରୁ 1730 ମସିହା ମଧ୍ୟରେ ଠାକୁର ଏଠି ବିରାଜମାନ କରିଛନ୍ତି, ଆଉ ଯୋଉ ମଧ୍ୟ ବର୍ତ୍ତମାନ ଭକ୍ତ ଏଠିକି ଆସିନାହାନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି, ପୁଣି ଭକ୍ତମାନେ ଆସିଲେ ତାଙ୍କର ଆମେ ପ୍ରତିକ୍ରିୟା ନେବା ଲୋକ,